ଘଣ୍ଟା ପରେ ତା ଦୁଇ ଘଣ୍ଟା ପରେ ଆରମ୍ଭ ହେବ ଆପଣଙ୍କର ବହୁରେ ଏବଂ ତା ଦୁଇ ଘଣ୍ଟା ପରେ ଆରମ୍ଭ ହେବ ଘୃତରେ ଏବଂ ଚାରି ପ୍ରହର ଦୁଇ ଘଣ୍ଟା ଅନ୍ତରରେ ହେଲା ପରେ ଠିକ ଆଠ ଘଟିକାରେ ଆମର କାର୍ଯ୍ୟକ୍ରମ ଏଠାରେ ଆରମ୍ଭ ହେବ ବାବା ଚନ୍ଦନେଶ୍ୱରଙ୍କର ମନ୍ଦିରର କୌର ଭିତରେ ଆପଣମାନେ ସମସ୍ତ ସେବାୟତ ମାନଙ୍କ ଦ୍ୱାରା ଦେଖିବେ କିଭଳି ଭାବରେ ସେଠି ସବୁ କାର୍ଯ୍ୟକ୍ରମ ହେଉଛି ଯେଉଁ ଶ୍ରଦ୍ଧାଳୁ ମାନେ ରହିଛନ୍ତି ସେମାନେ ଯେଉଁ ଏଲ୍ ସି ଡି ମାଧ୍ୟମରେ ଦେଖିବେ ଆମର ପ୍ରତ୍ୟେକ ଯେଉଁ ଅଭିଷେକ